ଚକ୍ରଧର ଚଉବାହା ଚରଣ କମଳେ ନଦେଲ ରାହା ଜଗବନ୍ଧୁ ହେ ମୋତେ ଚରମେ କେହେ ବସା ଜଗବନ୍ଧୁ ହେ। ତୁମତେ ଛାଡ଼ିଲେ ଛାଡ଼ ମୁଁ ତ ନ ଛାଡ଼ିବି କରିଛି ବିଢ଼ ଜଗବନ୍ଧୁ ହେ ବକ୍ର ହେଲାଣି କି ଚକ୍ର ଦାଢ଼ ଜଗବନ୍ଧୁ ହେ। ପତିତ ତାରଣ ହରି ପତିତ ପାବନ ନାମ ତୁହରି ଜଗବନ୍ଧୁ ହେ ଏବେ ମୋ ପାଶେ ଏବେ ମୋ ପାପେ ନ ପଳା ଡରି ଜଗବନ୍ଧୁ ହେ। ଯେବେ ତେ ମାଡ଼େ ଡର ଲିଭାଇ ଦିଅ ସେ ଷଡ଼ ଅକ୍ଷର ଜଗବନ୍ଧୁ ହେ ଦେଖି ବିଷେ ଯମଗଡ଼ ଦ୍ୱାର ଜଗବନ୍ଧୁ ହେ। ତୋଳିଲୁ ବ୍ରଜେ ମନ୍ଦର ତହୁଁ ଭାରି କିସେ ମୋ ପାପ ଭାର ଜଗବନ୍ଧୁ ହେ ଡରି ଲୁଚୁ ନୀଳାଦ୍ରି କନ୍ଦର ଜଗବନ୍ଧୁ ହେ। ଯେ ଭଜିଲା ତୋର ନାମ ତୁ ତାହାର ପୂର୍ଣ୍ଣ କରିଲୁ କାମ ଜଗବନ୍ଧୁ ହେ ଏତେ ସ୍ୱାର୍ଥପରଙ୍କର କାମ ଜଗବନ୍ଧୁ ହେ। ବୈଷ୍ଣବ ଏହା ଜାଣି ବସିଅଛି ମଙ୍ଗ ଦଉଡ଼ି ଟାଣି ଜଗବନ୍ଧୁ ହେ କେଣେ ନାବନେବ ଚକ୍ର ପାଣି ଜଗବନ୍ଧୁ ହେ କେଣେ ନାବନେବ ଚକ୍ର ପାଣି ଜଗବନ୍ଧୁ ହେ କେଣେ ନାବନେବ ଚକ୍ର ପାଣି ଜଗବନ୍ଧୁ ହେ।